ଆମ ଓଡ଼ିଶାରେ ସାବିତ୍ରୀ ଅମାବାସ୍ୟା ଟାଇପ୍ରେ ଏଇ ସବୁ ଜିନିଷ ବହୁତ ପୂଜାରେ ଆସିଥାଏ। ତ ସାବିତ୍ରୀ ଅମାବାସ୍ୟା ଟାଇମ୍ରେ ଏଇଟା ଆସିଥିଲା ଯୋଗୁଁ ଏବେ ପନିପରିବା ମାର୍କେଟରେ ଯେତେବେଳେ କିଣିବାକୁ ଗଲି, ଏଇଟା ହିଁ ଦେଖିବାକୁ ମିଳିଲା। ତ ଏହି ଟାଇପ୍ର କାକୁଡ଼ିଟାକୁ କ'ଣ ଆଇଟମ୍ ଗୋଟେ ନୂଆ ବନେଇବି ବୋଲି ଭାବିଲି। ତ ସେଥିପାଇଁ ଆମର କ'ଣ ହେଲା, କାକୁଡ଼ିଟାକୁ ଭଲ ଭାବରେ ପିଲ୍ କରିଦେଲି, ମାନେ ଆମର ଭଲ ଭାବରେ ଚୋପାଟାକୁ ଛଡ଼େଇ ନେଲି। ଏବେ କ'ଣ କରିବି? ଦୁଇଟା ମୁଣ୍ଡିକୁ ଭଲ ଭାବରେ କାଟିକି ୟାକୁ ଛୋଟ ଛୋଟ ସ୍ଲାଇସ୍ରେ ଖଣ୍ଡ ଖଣ୍ଡ କରିନେବି। ଆଜି ଗୋଟେ ୟୁନିକ୍ ଆଇଟମ୍ ବନେଇବାକୁ ଯିବି। ଯେହେତୁ ଏଇଟା ପାଣି ଫଳ, ମାନେ ଏଥିରେ ପାଣିର କଣ୍ଟେଣ୍ଟ ଅଧିକ ଥାଏ ଆଉ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ତ ବଣ କାକୁଡ଼ିଟାକୁ ଆମେ ଗୋଟେ ୟୁନିକ୍ ଆଇଟମ୍ ବନେଇବା ଆଉ ତାକୁ ଟେଷ୍ଟ କରିବା ଅଳ୍ପ, ଅତି କମ୍ ତେଲରେ ଆଉ ବହୁତ ହି ହେଲ୍ଦି ଟାଇପ୍ର। ତ ସେଥିପାଇଁ ମୁଁ କ'ଣ କଲି, ଚାଉଳ ସୁଜିକୁ ଭଲ ଭାବରେ ପାଣିରେ ଏମିତି ଟିକେ ଘାଣ୍ଟି ନେଲି। ଆଉ ସେଥିରେ କ'ଣ କରିବି ନା, ଟମାଟୋକୁ କାଟିକି ରଖିଛି ଦୁଇଟା ଟମାଟୋ, ଦୁଇଟାରୁ ତିନିଟା ଟମାଟୋ ବଡ଼ ବଡ଼ ସାଇଜ୍ର ନେଇଯାଇଛି ଆଉ କାଟିକି ଏମିତି ପକାଇ ନେଲି। ଆଉ ସେଥିରେ ଏଡ଼୍ କରିବି କାଟା ହେଇଥିବା ଆମର ଏଇ ସବୁ ଯେଉଁ ଫଳ ଅଛି, ପାଣି କାକୁଡ଼ି ଫଳକୁ। ଆଉ ସ୍ୱାଦ ଅନୁସାରେ ଲୁଣ ନେଲି। ଗୋଟେ ଲଙ୍କାକୁ ଏମିତି ପ୍ରେସର କୁକରରେ ପକାଇକି ଟିକେ ହଳଦୀ ଗୋଳେଇକି ଏମିତି ଟିକେ ସେକ୍ କରିଲା ପରେ ତାକୁ କ'ଣ କରିବି, ଗୋଟେରୁ ଦୁଇଟା ସିଟି ଦେଇଦେବି। ଗୋଟେ ସିଟି ଇନଫ୍ ଆଉ ସେତିକି ଭିତରେ ହେଇଯାଇଥାଏ। ଏତିକି ଭିତରେ ମୁଁ କ'ଣ କଲି, ରସୁଣ 7ରୁ 8 କୋଳ ନେଇଗଲି ଆଉ ତାକୁ ଭଲ ଭାବରେ ଟିକେ ଛେଚିଦେବି। ଛେଚିବା ଦ୍ୱାରା ଏଇଟା କ'ଣ ହୁଏ ନା, ଯେଉଁ ଆମେ ଛୁଙ୍କ ପାଇଁ ଏଇଟା ଦେବା ନା, ତ ସେଇ ଛୁଙ୍କଟାରେ ଏଇଟା ବ୍ଲାଷ୍ଟ ହୁଏନି। ସେତିକି ଭିତରେ ମୁଁ କ'ଣ କଲି, ଏମିତି ଗୋଟେ ଆମ୍ବୁଲ ନେଲି ଆଉ ତାକୁ ପାଣିରେ ଗୋଟେ ଭଲିକି ବୁଡ଼େଇକି ରଖିଲି। ଚାହିଁଲେ ଆପଣ ଗୋଟେରୁ ଦୁଇଟା ଆମ୍ବୁଲ ନେଇପାରିବେ। ଭୃସଙ୍ଗ ପତ୍ର ନେଲି ଆଉ ପଞ୍ଚ ଫୁଟଣ ପାଇଁ ଯାହା ଯାହା ବି ଦରକାର, ଯେପରିକି ସୋରିଷ ଆଉ ଆମର ମେଥି ଅଛି, ଜିରା ଅଛି ଆଉ ପାନମଧୁରୀ ଅଛି, ସବୁକୁ ନେଲି। ସେତିକି ଭିତରେ 2ରୁ 3 ଡ୍ରପ୍ ତେଲରେ ଭୃସଙ୍ଗ ପତ୍ରକୁ ଟିକେ ପକାଇଲା ପରେ ତାର ଛୁଙ୍କରେ ଆମେ ଏଡ଼୍ କଲୁ ପଞ୍ଚ ଫୁଟଣ ଆଉ ଗୋଟେ କଞ୍ଚା ଲଙ୍କା ଆଉ 7ରୁ 8ଟା ଛେଚା ହେଇଥିବା ରସୁଣକୁ। ଆଉ ସେଥିରେ ଏବେ କ'ଣ ହେଇଛି ନା, ପ୍ରେସର କୁକରର ଦୁଇଟା ସିଟି ରିଲିଜ୍ ହେଇଯାଇଛି। ସେଥିରେ ପକାଇ ନେଲି ଗୋଟେ ଆମ୍ବୁଲ ଆଉ ତାକୁ କ'ଣ କରିବି, ଆମ୍ବୁଲରୁ 2ଟି 3 ମିନିଟ୍ ଏମିତି ଆକୁ ଫୁଟେଇ ନେବି, ଯେଉଁଟାରେ କି ଆମ୍ବୁଲଟା ଏମିତି ଗରମ ପାଣି ଛୁଙ୍କରେ ସବୁ ମିଶାଇକି ଫୁଟେଇଲା ପରେ ସେଇଟା ଭଲ କାଞ୍ଜିର ରୂପ ନେବ। ଏବେ ଦେଖନ୍ତୁ, ଯେଉଁ ବଳକା ହେଇଥିବା ସୁଜିରକୁ ଗୋଟେ ଯେଉଁ ସିଟି ଦେଇଥିଲି ଏକ୍ସଟ୍ରା କାଢ଼ିକି, ସେଥିରେ ଏଇ ଫଳ କାଞ୍ଜିଟାକୁ ଏଡ଼୍ କରିନେଲି ଆଉ ରେଡ଼ି ହେଇଗଲା ଆମର କାଞ୍ଜି।